ଆଜି ଶୁଣିବା ବିଶିଷ୍ଟ ଲେଖକ ଓଡ଼ିଆ ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ପତାକା ଉତ୍ତୋଳନ। ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ଆଇପି ରିଟାୟାର୍ଡ ସିବିଇ ଓବିଇ କେସିଆଇଇଙ୍କ ଆଖିରେ ଛାଇନିଦ ଲାଗି ଆସିଛି। ରାତି ସେତେବେଳକୁ 12 ପାଖାପାଖି। ହଠାତ୍ ଶଙ୍ଖ ଘଣ୍ଟା ହୁଳହୁଳି ଓ ତୋପର ମିଳିତ ଧ୍ୱନିରେ ତାଙ୍କ ଛାଇନିଦ ଭାଙ୍ଗିଗଲା। ଆଖି ମଳିମଳି ସେ ବିଛଣା ଉପରେ ଉଠି ବସିଲେ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ, ଜୟ ସ୍ୱାଧୀନ ଭାରତ କି ଜୟର ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇଉଠିଲା। ରାୟବାହାଦୁର ବିଛଣା ଛାଡ଼ି ଉଠିଲେ। ବାହାରେ କୋଳାହଳ କ୍ରମେ ବଢ଼ୁଛି। ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ବନ୍ଦ କରିଦେଲେ। ଝରକା କବାଟ ବନ୍ଦ କରି ସେ କୋଳାହଳ ରୁଦ୍ଧ କରିହୁଏ ନାହିଁ। ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ତଥାପି ସେ କୋଳାହଳରୁ ନିଷ୍କୃତି ନାହିଁ। ବନ୍ଧୁକର ଗୁଳି ପରି ଜୟଧ୍ୱନିର ସେ ଶବ୍ଦ ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିଖଣ୍ଡ ଚୂର୍ଣ୍ଣ କରିଦେଉଛି। ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ାକ ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ କୋଣ ଥରାଇ ଦେଇଗଲା ଯେପରି। ରାୟବାହାଦୁର ଝରକା ବାଟେ ତଳ ରାସ୍ତାକୁ ଚାହିଁଲେ। ରାସ୍ତାରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର, ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି। ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ, ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗା। ରାୟବାହାଦୁର ଝରକା ପାଖକୁ ଚାଲିଆସି କାନ୍ଥର ସୁଇଚ୍ ମାରି ଆଲୁଅ ଜଳାଇଲେ। ତାପରେ ତକିଆ ତଳୁ ଗୋଟାଏ ଚାମ୍ବି ଲେନ୍ଥା କାଢି ଘରର ଗୋଟାଏ କୋଣରେ ଡ୍ରୟାର ଚେଷ୍ଟରର ଗୋଟିଏ ଡ୍ରୟାର ଫିଟାଇଲେ। ଏହି ଡ୍ରୟାର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ, ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇନାହାନ୍ତି। ରାୟବାହାଦୁର ଡ୍ରୟାର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ଗୋଟିଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ଥିଲା ସେ ଫଟୋ ଖଣ୍ଡିକ। ଅରୁଣର ସେହି ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା, ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପୋଷାକ। ହଠାତ୍ ମନେ ହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିଲେ, ତାଙ୍କ କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟିକୁ ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ରଖିଥିଲେ। ତାପରେ ଡ୍ରୟାର ଭିତରୁ କାଢ଼ିଲେ ଗୁଡ଼ାଏ ମେଡାଲ ଆଉ ସନନ୍ଦପତ୍ର। ସନନ୍ଦପତ୍ର ଗୁଡ଼ିକ ଉପରେ କେମିତି ଗୋଟିଏ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ରାୟବାହାଦୁର ମୁକ ପରି ଚାହିଁ ରହିଲେ ଏକଦା ବିଜୟୋଜ୍ୱଳ ଅତୀତର ସେହି ପ୍ରାଣହୀନ ସ୍ମାରକ ଗୁଡ଼ିକୁ। ଗୋଟିଏ ସନନ୍ଦ ରାୟବାହାଦୁର କମ୍ପିତ ହସ୍ତରେ ପଢ଼ିବାକୁ ଲାଗିଲେ। 1923 ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦ ପ୍ରଦତ୍ତ ହୋଇଥିଲା ଦରବାର ଉପଲକ୍ଷରେ। ସେଥିରେ ଲେଖା ଅଛି, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କ ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ରାୟବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ଯେମିତି ଟାଣି ଦେଇଥିଲା କୁହୁଡ଼ିର ଗୋଟିଏ ପର୍ଦ୍ଦା, ହାତରୁ ତାଙ୍କର ଖସି ପଡ଼ିଲା ସେ ସନନ୍ଦ ପତ୍ର। ସେ ଆଜିକି 25 ତଳେ ଚୌରୀ ଚୌରାର ବିପ୍ଳବ ପରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ନାଟିକାରେ ଲାଗିଛି ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଛି ଏକ ନୂତନ ଆଭିଜାତ୍ୟ। ସେତେବେଳକୁ ପୋଲିସରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। ବନ୍ଦେ ମାତରମ୍ ସୁଜଳାଂ ସୁଫଳାଂ ମଲୟଜ ଶୀତଳାମ ବନ୍ଦେ ମାତରମ୍। ରାୟବାହାଦୁର ଚମକି ପଡ଼ିଲେ। ଅରୁଣ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ରାୟବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। କ୍ରମେ ବନ୍ଦେ ମାତରମ୍ର ଐକ୍ୟତନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଯାଉଛି। ତାପରେ, ଅରୁଣ ତମେ ଅନ୍ୟାୟ କରୁଛ, ବ୍ରିଟିଶ ସରକାରଙ୍କ ବିରୋଧରେ ତୁମର ଦ୍ରୋହତାର କେବଳ ଅନ୍ୟାୟ ନୁହେଁ, ମୋତେ କ୍ଷମା କରନ୍ତୁ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କଣ ଭାରତୀୟ ନୁହନ୍ତି ବାପା, ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ? ଅରୁଣ ଚିତ୍କାର କରି ଉଠିଲେ ସେଦିନର ଭାବି ଆଇପି ରାୟବାହାଦୁର ସିବିଇ ଓବିଇ କେସିଆଇଇ। ଅରୁଣ ଏ ମୋର ଆଦେଶ, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିପାରିବି ନାହିଁ କେବେ। ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣଙ୍କୁ। ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା। ରାୟବାହାଦୁରଙ୍କ ସ୍ତ୍ରୀ ହେମମାଳା ରନ୍ଧାଘର ଭିତରୁ ଉଠିଆସି ବାପ ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ କହିଲେ, ଏ କଣ କରୁଛ ତମେ? ରାୟବାହାଦୁର ଚିତ୍କାର କରି ଉଠିଲେ, ଯାଅ ତମେ, ବାହାରର କଥା ନେଇ ମୁଣ୍ଡ ଖେଳେଇବାରେ ତୁମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ ତାର ନିମକ ହରାମି ଅସମ୍ଭବ। ଅରୁଣ ପଚାରିଲା, କାହାର ଦାନା, କାହାର ପାଣି ପବନରେ ମଣିଷ ଆପଣ? ଭାରତର, ଏଇ ଗୋଲାମ ଭାରତର। ସ୍ୱାଧୀନତା ଯାହାର ଦାବି,
ରାୟ ବାହାଦୁର ଆଦେଶ ଦେଲେ ଏଇ ମୁହୂର୍ତ୍ତରେ ତମେ ବାହାରି ଯାଅ ଅରୁଣ, ତୁମେ ମୋର ତ୍ୟାଜ୍ୟ ପୁତ୍ର। ଅରୁଣ ସେଇଦିନ ଯାଇଛି, ଆଉ ଭୁଲରେ କେବେ ଫେରିନି। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଛି। ରାତିର ଲକ୍ଷ ଝିଙ୍କାରୀ କଣ୍ଠରେ, ସେଇ ଝିଁ ଝିଁ ସ୍ୱରରେ ରାତିର ନୀରବ ମୁହୂର୍ତ୍ତ ଗୁଡିକ ଅନୁରଣିତ ହୋଇଉଠିଛି। ରାୟ ବାହାଦୁର ଉତ୍କଣ୍ଠ ହୋଇ ଶୁଣୁଥିଲେ, ଅନେକ ରାତିରେ ଏମିତି ଶୁଣନ୍ତି। କେବେ କେବେ ଅଧରାତିରେ ଯଦି ନିଦ ଭାଙ୍ଗିଯାଏ, କୋଉଠି କିଏ ଯେପରି କାନ୍ଦୁଛି, ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ଏମିତି ଦିନେ କାନ୍ଦିଥିଲା। ପୁଲିସ ସାହେବର ହୁକୁମ, ଦେଖ ମହାପାତ୍ର, ତମେ ବହୁତ ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ସାଫ କରିବା ତୁମର ଦାୟିତ୍ୱ, ରାୟ ବାହାଦୁର ନାଟକୀୟ ଭଙ୍ଗରେ କର୍ନିସ ଜଣାଇଥିଲେ। ପୁଲିସ ଥାନା ଆଗରେ ବିରାଟ ଜନତା, ସମସ୍ତେ ନିରସ୍ତ୍ର, ସାମ୍ନାରେ ସେମାନଙ୍କ ସଶସ୍ତ୍ର ପୁଲିସ ବାହିନୀ, ବନ୍ଧୁକର ବାୟୋନେଟ୍ରେ ଖରାପଡ଼ି ଚକ୍ ଚକ୍ କରୁଛି। ରାୟ ବାହାଦୁର ଚିତ୍କାର କରୁଛନ୍ତି, ହଟୋ ହଟୋ ସାଲେ ଲୋ। ଜନତା କୁହାଟୁ ଥାଏ, ବନ୍ଦେ ମାତରମ। ଲାଠିଚାର୍ଜର ହୁକୁମ ଆସିଲା, ତଥାପି ଜନତା ପୃଷ୍ଠଭଙ୍ଗ ଦେଲା ନାହିଁ। ବିଶୃଙ୍ଖଳ ଜନତା ଭିତରେ କୁଆଡୁ ଅରୁଣ ଆସି ଚିତ୍କାର କଲା, ଏଇ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ବନ୍ଦେ ମାତରମ୍। ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ମଧ୍ୟରେ ଜନତା ଭୀଷଣ ଭୟଙ୍କର ହୋଇଉଠିଲା। ସୋମନାଥ ହାତର ପିସ୍ତଲ ଉପରକୁ ଉଠାଇଲେ, ପିତା ପୁତ୍ରର ଶେଷ ସାକ୍ଷାତ। ଅରୁଣ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ, ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା, ଆଉ ଆମର ଜନତାର କୁହାଟରେ ଶତସିଂହର ଗର୍ଜନ କରିଉଠିଲା। କେତେଜଣ ଏହା ଭିତରେ ଫ୍ଲାଗଷ୍ଟାଫ୍ ଭାଙ୍ଗି ଉଡୁଥିବା ୟୁନିୟନ ଜ୍ୟାକକୁ ଚିରି ପକାଇଲେଣି। ସୋମନାଥଙ୍କ ହାତରେ ପିସ୍ତଲ ଫୁଟିଲା। ହାଏ ଭଗବାନ, ସେ ଚାହିଁଥିଲେ ଖାଲି ଫାଙ୍କା ଆୱାଜ କରିବାକୁ, କିନ୍ତୁ କିନ୍ତୁ ଅରୁଣର ରକ୍ତାଭ, ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ସାବାସ ମହାପାତ୍ର, ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟନିଷ୍ଠାର ମହତ୍ତ୍ୱକୁ ଯଥାଯୋଗ୍ୟ ପୁରସ୍କୃତ କରିବେ। ସେଦିନ ରାତିରେ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଲା ବେଳେ ଓହ ନାରାୟଣ ନାରାୟଣ। ତା ପରଦିନ ସୋମନାଥ ହେଲେ ଇନ୍ସପେକ୍ଟର, ତାପରେ ସୋମନାଥଙ୍କ ଘରକୁ ଅର୍ଥ ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, କିନ୍ତୁ ମା ଲକ୍ଷ୍ମୀ ନେଇଛନ୍ତି ଚିରବିଦାୟ। ଜୀବନର ଗତ 25 ବର୍ଷ ଭିତରେ ସେ ନିଜକୁ ନିଜେ କ୍ଷମା ଦେଇ ଆସିଛନ୍ତି। ଏ ପୁତ୍ର ହତ୍ୟା କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ରାୟ ବାହାଦୁର ହଠାତ୍ ଚମକି ଉଠିଲେ, ଘର ଭିତରେ ଶଙ୍ଖଧ୍ୱନି ଶୁଣି। ହେମମାଳା ଦୋତାଲା ବାରଣ୍ଡାରେ କେତେବେଳେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପଟିଏ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ରାୟ ବାହାଦୁର ପାଗଳ ପରି ଯାଇ ହେମମାଳାଙ୍କ ହାତରୁ ଶଙ୍ଖଟା ଛଡ଼େଇ ନେଇ କହିଲେ, ଏ କଣ କରୁଛ ତମେ? ହେମମାଳା ଚିତ୍କାର କରି ଉଠିଲେ, ଆଉ କହିଲେ, ଛୁଅନା ଛୁଅନା, ତମେ ମୋତେ ମୋରୁ ଫେରି ଆସିଛି ମୋରି କୋଳକୁ। ହେମମାଳା ଭୋ ଭୋ ହୋଇ କାନ୍ଦି ଉଠିଲେ, ଏମିତି କାନ୍ଦ ସେ କାନ୍ଦି ନାହାନ୍ତି ଗତ 25 ବର୍ଷ ଭିତରେ। ରାୟ ବାହାଦୁରଙ୍କ ଦୁଇ ଆଖିରେ ମଧ୍ୟ ପାଣି ଜମି ଆସୁଥିଲା। ସେ ତ୍ରିରଙ୍ଗା ପତାକାକୁ କାଢି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ ପାଇଁ ଅରୁକୁ ମୁଁ ଖୁନ କରିଦେଇଛି, ସେ ପତାକାର ପତନ ଅସମ୍ଭବ। ହେମମାଳା ଦର୍ପିତାର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ମୋ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ହେମମାଳା ଆବେଗ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ରାୟ ବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟିଏ ୟୁନିୟନ ଜ୍ୟାକ ପତାକା କାଢି ଉଡ଼ାଇଲେ ସେହି ତ୍ରିରଙ୍ଗା ପତାକା ସ୍ଥାନରେ। ତା ପରଦିନ ସକାଳ, ସାରା ରାତି ସୋମନାଥଙ୍କୁ ନିଦ ନାହିଁ। ଅତି ସତର୍କ ପ୍ରହରୀ ପରି ସେ ରାତି ସାରା ଚେଇଁ ବସିଛନ୍ତି ସେହି ୟୁନିୟନ ଜ୍ୟାକ ପତାକା ତଳେ। ତା ତଳେ ହେମମାଳାଙ୍କ ଦୀପ କେତେବେଳଠୁ ଲିଭି ଯାଇଛି। ରାତି ସାରା ସ୍ୱାଧୀନତାର ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, ଏ କଣ ହେଉଛି ଜେଜେ, ଆଜି ୟୁନିୟନ ଜ୍ୟାକ? ରାୟ ବାହାଦୁର କହିଲେ, ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା, ଏ ପତାକା ଏଠି ଉଡ଼ିପାରିବ ନାହିଁ ଜେଜେ। ରାୟ ବାହାଦୁର କହିଲେ, ଅଲବତ୍ ଉଡ଼ିବ, ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ, ଏ ଘର ମୋର। ପତାକାଟାକୁ ଝାମ୍ପି ଉଠାଇ ନେଇ ବିଜୟ କହିଲା, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକକୁ ଛଡ଼ାଇ ନେବାକୁ ଲାଗିଲେ। ଅତି ଅସ୍ୱାଭାବିକ ଭାବରେ ସେ ହୋଇଉଠିଛନ୍ତି ହିଂସ୍ର ଆଉ ଉତ୍କ୍ଷିପ୍ତ। ବିଜୟ ହାତରେ ଠେଲି ଦେଲା ତାଙ୍କୁ। ସୋମନାଥ ସିଡ଼ିରେ ଗଡ଼ିଗଡ଼ି ପଡ଼ିଲେ ଯାଇ ତଳମହଲାର ଚଟଣାରେ, ମୁଣ୍ଡ ଓ କାନ ଫାଟି ଯେମିତି ରକ୍ତର ସୁଅ ଛୁଟିଲା। ବିଜୟ ତାଙ୍କ ଉପରକୁ ଝୁଙ୍କି ପଡ଼ି ଅପରାଧୀର କଣ୍ଠରେ ଡାକିଲା, ଜେଜେ। ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ଏଇ ପତାକା ପାଇଁ ତୁ ତୋ ବୁଢା ଜେଜେକୁ ମଧ୍ୟ ଆଘାତ କରିଛୁ, ଅଥଚ ଭାବୁଛି ଏ ପତାକା କଣ, ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ିଯିବ ତାର, ତଥାପି ତୋର ପତାକାର ଜୟ ହେଉ। ହେମ ପାଟି ପଡ଼ିଗଲା, ଆଖି ଦୁଇଟା ସେତା ହୋଇ ଆସୁଛି। ଦୁଇଜଣ ଚାକର ମୁମୂର୍ଷୁ ରାୟ ବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥାଏ
ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉଡ଼ୁଛି ଫରଫର ହୋଇ।